ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ନେଇ ଆସିଛି, ଯେଉଁଟା ସୁଦଶା ବ୍ରତରେ ଆମେ ଯେଉଁ 10 ପୁର ଦିଆ ମଣ୍ଡାପିଠା କରିଥାଉ। ଖାଲି ସୁଦଶା ବ୍ରତ ପାଇଁ ନୁହେଁ, ଆପଣ ଚାହିଁଲେ ବି ମାର୍ଗଶିର ମାସରେ ମାଣବସା ପାଇଁ ଏ ପିଠାଟି ବନେଇ ପାରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୁଁ ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେବି। ତ ପ୍ରଥମେ ମୁଁ ଚାଉଳକୁ ବତୁରେଇ ଦେଇଥିଲି 6 ଘଣ୍ଟା। ତାପରେ ତାକୁ ଭଲ ଭାବରେ ଧୋଇକି ଚାଉଳ ଚୁନା ପ୍ରସ୍ତୁତ କରି ନେଇଥିଲି। ଏଠାରେ ମୁଁ ଯନ୍ତଣୀ ପ୍ରସ୍ତୁତ କରିଛି। ସେଥିପାଇଁ ମୁଁ ନେଇଯାଇଛି ଆବଶ୍ୟକ ମୁତାବକ ପାଣି, ସେଥିରେ ଲୁଣ ଆଉ ଗୁଆ ଘିଅ ପକାଇ ଦେଇଥିଲି। ତାପରେ ସେହି ପାଣିରେ ମୁଁ ଚାଉଳ ଚୁନା ପକାଇବି। ଚାଉଳ ଯନ୍ତଣୀ କଲାବେଳେ ଗ୍ୟାସ୍ ଫ୍ଲେମ୍ଟିକୁ ଲୋ ରଖିବେ। ତାପରେ ଏହିପରି ଭାବରେ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଯନ୍ତଣୀଟି ପ୍ରସ୍ତୁତ କରିନେବେ। ଯନ୍ତଣୀଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ତାକୁ ହାତରେ ପାଣି ଦେଇକି ଭଲ ଭାବରେ ଦଳି ନେବି। ତ ଏଥିପାଇଁ ମୋତେ ପୁର ପ୍ରସ୍ତୁତ କରିବାକୁ ପଡ଼ିବ। ତ ପୁର ପାଇଁ ମୁଁ ଏଠାରେ ନଡ଼ିଆ କୋରା, ଛେନା ନେଇଛି, ଯେଉଁଟା ମୁଁ ଘରେ ପ୍ରସ୍ତୁତ କରିଥିଲି କ୍ଷୀରକୁ ମାରିକି। ତାପରେ ମୁଁ ଲେଖିଛି ଖାଇବା କର୍ପୂର। ତାପରେ ମୁଁ ନେଇଯାଇଛି ଅଦା, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ ଏବଂ ମୁଁ ଗୁଡ଼ ନେଇଛି, ଯେଉଁଟାକି ଆମର 10ଟି ଉପକରଣକୁ ନେଇକି ପୁରଟି ପ୍ରସ୍ତୁତ ହେଇଥିବାରୁ 10 ପୁର ହେଇଛି। ତ ଚାଲନ୍ତୁ, ଏହାକୁ ଭଲ ଭାବରେ କୁଟି ନେବା। ଆଜ୍ଞା ହଁ, ଯଦି ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଥାନ୍ତି, ତେବେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ଅନ୍ କରିକି ପୁର ପ୍ରସ୍ତୁତ ଆରମ୍ଭ କରିନେବା। ତ ନଡ଼ିଆଟିକୁ ପ୍ରଥମେ ପକାଇକି ହାଲକା ଭାବରେ ଭାଜି ଦେଇଥିଲି। ତାପରେ ଗୁଡ଼ ଆଡ଼୍ କରିକି ତାହାକୁ ଭାଜି ନେବା। ତାପରେ ମୁଁ ଆଡ଼୍ କରିନେଉଛି ଛେନା। ଏହାକୁ ଭଲ ଭାବରେ ନଡ଼ିଆ ଗୁଡ଼ ସହିତ ମିଶାଇ ଦେବା ପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଅଦା ଛେଚା ସହ ଯେଉଁ ଗୋଟା ମସଲାକୁ, ତାହାକୁ ଭଲ ଭାବରେ ପକାଇଦେବା। ତାପରେ ମୁଁ ଏଠାରେ ଖାଇବା କର୍ପୂର ଆଡ଼୍ କରିଛି। ତ ବର୍ତ୍ତମାନ ପୁରଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଗଢ଼ି ନେବା 10 ପୁର ଦିଆ ମଣ୍ଡା ପିଠାକୁ। ତ ମଣ୍ଡା ପିଠାକୁ ଏଇଭଳି ଭାବରେ ପାଣି ହାତ ହେଇକି ମୁଁ ଗଢ଼ି ନେଇଛି, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ତ ଏହିପରି ଭାବରେ ମୁଁ ସବୁତକ ମଣ୍ଡା ପିଠା ଗଢ଼ି ନେଇଥିଲି। ତାପରେ ପାଣିଟିକୁ ଭଲ ଭାବରେ ଫୁଟେଇକି ସେହିସବୁ ମଣ୍ଡାକୁ ଭଲ ଭାବରେ ଷ୍ଟିମ୍ କରି ନେଇଥିଲି। ଆପଣ ଚାହିଁଲେ ବି ଏହାକୁ ଇଡ଼ଲି କୁକରରେ ମଧ୍ୟ ଷ୍ଟିମ୍ କରିପାରିବେ। ତ ମୁଁ ଏଠାରେ ପାଣି ଫୁଟେଇକି ଏହାକୁ ଷ୍ଟିମ୍ କରିଥିଲି। ତ ବେଶୀ ନୁହେଁ, ଅତି ବେଶୀରେ 2ରୁ 5 ମିନିଟ୍ ଷ୍ଟିମ୍ କରିନେଇଥିଲି। ତ ହେଇଯାଇଛି ଆମର ଏଇ ମଣ୍ଡା ପିଠାଟି, ଯେଉଁଟା ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ରୂପେ ଲାଗିଥାଏ। ଆପଣ ଏହାକୁ ନର୍ମାଲ ଦିନମାନଙ୍କରେ ବନେଇକି ବି ଖାଇପାରିବେ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।